ଦକ୍ଷତା ବିକାଶ କକ୍ଷ ପ୍ରାଥମିକ ସ୍ତର ସହସ୍ରାର ଚକ୍ର, ଆଜ୍ଞା ଚକ୍ର, ବିଶୁଦ୍ଧି ଚକ୍ର, ଅନାହତ ଚକ୍ର, ମଣିପୁର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମୂଳାଧାର ଚକ୍ର। ପ୍ରାର୍ଥନା ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ୍ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଂକଳ୍ପ ମନ୍ତ୍ର କ'ଣ? ଦୁର୍ବଳ ହେବା ପାପ। ଲକ୍ଷ୍ୟ କ'ଣ? ଶାନ୍ତିବାନ ହେବା। ଉପାୟ କ'ଣ? ଶକ୍ତିକୁ ପ୍ରସନ୍ନ କରିବା। ଶକ୍ତି କିଏ? ଆଦିଶକ୍ତି। ଆଦିଶକ୍ତି କିଏ? ଗାୟତ୍ରୀ। ଗାୟତ୍ରୀ କିଏ? ତ୍ରିପଦା। ତ୍ରିପଦା କିଏ? କାଳୀ, ଲକ୍ଷ୍ମୀ, ସରସ୍ୱତୀ। ସେମାନେ କିପରି ପ୍ରସନ୍ନ ହେବେ? ସାହସ, ପରିଶ୍ରମ, କୌଶଳ। ଆତ୍ମବିଶ୍ଳେଷଣ। କାଳୀଙ୍କୁ ପ୍ରସନ୍ନ କରିଛ କି? ସାହସ ଦେଖାଇଛ କି? ନର୍କ ସହ ଲଢ଼ିଛ କି? କେତେ କାନ୍ଦିଛ? କେତେ ରାଗିଛ? ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଛ କି? ପରିଶ୍ରମ କରିଛ କି? କେତେ ସେବା କରିଛ? ପିତାମାତା ଗୁରୁଜନଙ୍କୁ କ'ଣ ସାହାଯ୍ୟ କରିଛ? ସରସ୍ୱତୀଙ୍କୁ ପ୍ରସନ୍ନ କରିଛ କି? କେଉଁ କୌଶଳର ଅଭ୍ୟାସ କରିଛ? ଆଧ୍ୟାତ୍ମିକ କୌଶଳ, ପଞ୍ଚକୋଶ, ସାଂସାରିକ କୌଶଳ, ନୂଆ କାମ। ପ୍ରଜ୍ଞାଯୋଗ। ତାଡ଼ାସନ, ପାଦହସ୍ତାସନ, ଚକ୍ରାସନ, ବଜ୍ରାସନ, ଉଷ୍ଟ୍ରାସନ, ଯୋଗମୁଦ୍ରା, ଅର୍ଦ୍ଧ ତାଡ଼ାସନ, ଶଶାଙ୍କାସନ, ଭୁଜଙ୍ଗାସନ, ତିର୍ଯ୍ୟକ୍ ଭୁଜଙ୍ଗାସନ ବାମ, ତିର୍ଯ୍ୟକ୍ ଭୁଜଙ୍ଗାସନ ଡାହାଣ, ଶଶାଙ୍କାସନ, ଅର୍ଦ୍ଧ ତାଡ଼ାସନ, ଉତ୍କଟାସନ, ପାଦହସ୍ତାସନ, ତାଡ଼ାସନ। ବଳାସନ। ନାଡ଼ି ଶୋଧନ ପ୍ରାଣାୟାମ କିପରି କରିବେ? ନାଡ଼ି ଶୋଧନ ପ୍ରାଣାୟାମ କରିବା ସମୟରେ କେବଳ ବୁଢ଼ା ଆଙ୍ଗୁଠି ଓ ଅନାମିକା ଆଙ୍ଗୁଠିର ବ୍ୟବହାର କରିବା, ମଧ୍ୟମା ଓ ତର୍ଜନୀ ଆଙ୍ଗୁଠି ବ୍ୟବହାର ହେବ ନାହିଁ। ବୁଢ଼ା ଆଙ୍ଗୁଠିରେ ଡାହାଣ ନାକପୁଡ଼ା ବନ୍ଦ କରି ବାମ ପଟ ନାକପୁଡ଼ାରେ 3 ଥର ପ୍ରଶ୍ୱାସ ନେବେ ଓ ଛାଡ଼ିବେ। ସେହିପରି ଅନାମିକା ଆଙ୍ଗୁଠିରେ ବାମ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାରେ 3 ଥର ପ୍ରଶ୍ୱାସ ନେବେ ଓ ଛାଡ଼ିବେ। 2 ନାକପୁଡ଼ାରେ ଥରେ ପ୍ରଶ୍ୱାସ ନେଇ ପାଟି ପଟେ ଛାଡ଼ିବେ। ଏହିପରି 3 ଥର କରିବେ। ନାଡ଼ି ଶୋଧନ ପ୍ରାଣାୟାମରେ ଦେହରେ ଥିବା ନାଡ଼ି ସୁସ୍ଥ ହୁଏ, ଫୁସ୍ଫୁସ୍ ମଜବୁତ ହୁଏ, ପାଚନ କ୍ରିୟା ଠିକ୍ ରହେ ଓ ମସ୍ତିଷ୍କ କେନ୍ଦ୍ରର କ୍ଷମତା ବଢ଼େ। ଗାୟତ୍ରୀ ମନ୍ତ୍ର ସହିତ ଧ୍ୟାନ ଜପ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନ। ଗୋଟିଏ ଲମ୍ବା ଶ୍ୱାସ ନିଅ, ଧୀରେ ଧୀରେ ଶ୍ୱାସ ଛାଡ଼ି ଦିଅ। ମୋ ସହିତ ଏକସ୍ୱରରେ ଓଁକାର ଉଚ୍ଚାରଣ କର। ଶରୀର ଶାନ୍ତ। ଶରୀରରେ କୌଣସି ହଲଚଲ ରହିବ ନାହିଁ। ଅଣ୍ଟା ସିଧା। ଧ୍ୟାନ ମୁଦ୍ରା। ଧ୍ୟାନ ପାଇଁ ପ୍ରସ୍ତୁତି। ମନ ଲଗାଇ ମୁଁ ଯାହା କହୁଛି ତାକୁ ଶୁଣ, ସେହିପରି ଭାବନା କର। ସବୁ ଧ୍ୟାନ ମୋ କଥା ଉପରେ ରଖ। ସ୍ଥିର ଶରୀର, ମନ ଶାନ୍ତ। ବର୍ତ୍ତମାନ ଶ୍ୱାସକୁ ଅନୁଭବ କର। ଶ୍ୱାସ ଭିତରକୁ ଆସୁଛି, ଶ୍ୱାସ ବାହାରକୁ ଯାଉଛି। ନିଜର ସବୁ ଧ୍ୟାନ ଶ୍ୱାସ ଉପରେ ରଖ। ଦେଖ ଶ୍ୱାସ ଭିତରକୁ ଆସୁଛି, ପୁଣି ଶ୍ୱାସ ବାହାରକୁ ଯାଉଛି। ମନେ ମନେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଥାଅ। ମନେ ମନେ କରୁଥାଅ। ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ମନେ ମନେ ଶୁଣୁଥାଅ। ବର୍ତ୍ତମାନ ମନକୁ କପାଳର ମଝି ଭାଗରେ ରଖ, ଯେଉଁଠାରେ ଆମେ ତିଳକ ଲଗାଇଥାଉ। ଲଗାଇ ଭାବ, ଭଗବାନ ସୂର୍ଯ୍ୟ ଆମକୁ ଦେଖାଯାଉଛି। ଉଦୟ ହେଉଥିବା ଲାଲ ସୂର୍ଯ୍ୟଙ୍କ ଉଜ୍ଜ୍ୱଳ କିରଣ ଦ୍ୱାରା ଆମେ ସୁସ୍ଥ ହେଉଛୁ, ଆମେ ବୁଦ୍ଧିମାନ ହେଉଛୁ, ଆମେ ସଂସ୍କାରବାନ ହୋଇଯାଉଛୁ। ସୂର୍ଯ୍ୟଙ୍କର ତେଜସ୍ୱୀ କିରଣ ପ୍ରଭାବରେ ଆମର ସମସ୍ତ ଦୋଷ ଦୁର୍ଗୁଣ ଦୂର ହୋଇଯାଉଛି। ସବୁ ଖରାପ ଅଭ୍ୟାସ ଛାଡ଼ି ଯାଉଅଛି। ଆମେ ନିର୍ମଳ ପବିତ୍ର ହୋଇଯାଉଛେ। ମାତ୍ର ମନ୍ତ୍ରକୁ ମନେ ମନେ ଜପ କରି ଚାଲିଥାଅ। ମନେ ମନେ ଶୁଣି ଚାଲିଥାଅ। ବର୍ତ୍ତମାନ ମୋର ସହିତ ଉଚ୍ଚାରଣ କର। ଅ-ଉ-ମ। 2 ହାତର ପାପୁଲିକୁ ଏକତ୍ର ଘଷ। ଏହାକୁ ମୁହଁ ଏବଂ ଆଖିରେ ଲଗାଅ। ଧୀରେ ଧୀରେ ଆଖି ଖୋଲ। ପଞ୍ଚକୋଶ ଆସନ, ବ୍ୟବାହ ଆସନ, ପାଦହସ୍ତାସନ, ଉତ୍କଟାସନ, ବଦ୍ଧ ପଦ୍ମାସନ, ସର୍ବାଙ୍ଗାସନ, ହବ୍ୟବାହ ଆସନ, ଭୁଜଙ୍ଗାସନ, ପଶ୍ଚିମୋତ୍ତାସନ,
ଧନୁରାସନ ମୟୂରାସନ। ନାଚ ଗୀତ ଗପ ଖେଳ ଗୀତ ମନସା ସତତଂ ସ୍ମରଣୀୟଂ ବଚସା ସତତଂ ବଦନୀୟଂ ଲୋକହିତଂ ମମ କरणୀୟଂ ନ ଭୋଗೋ ଭବନେ ରମଣୀୟଂ न च सुखशयने शयनीयम् अहर्निशं जागरणीयं लोकहितं मम करणीयं न जातु दुःखं गणनीयं न च निजसौख्यं मननीयं कार्यक्षेत्रे त्वरणीयं लोकहितं मम करणीयं सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् दुःखभाग् भवेत्।